Hello guys, welcome to my channel Cartoon Kids by Ram. ଚାଲନ୍ତୁ, ଆଜି ଏକ କାହାଣୀଟି ପଢ଼ିବା। କାହାଣୀର ନାଁ ହେଉଛି ପ୍ରତ୍ୟେକ ଜିନିଷ କାମରେ ଆସେ। ପ୍ରତ୍ୟେକ ଜିନିଷ କାମରେ ଆସେ। ଜଣେ ମେଷ ପାଳକର ଅନେକ ମେଷ ମେଣ୍ଢା ଥିଲା। ତାଙ୍କୁ ଦେଖା ଶୁଣା କରିବା ଲାଗି ଅନେକ ଗୁଡ଼ିଏ କୁକୁର ମଧ୍ୟ ଥିଲେ। ସେମାନେ ମେଣ୍ଢାମାନଙ୍କୁ ଦିନସାରା ଜଙ୍ଗଲରେ ଘାସ ଚରାଉଥିଲେ, ଆଉ ସଞ୍ଜ ନଇଁବା ଆଗରୁ ସେମାନଙ୍କୁ ନେଇ ସେହି ଗୋଠରେ ପହଞ୍ଚାଇ ଦେଉଥିଲେ। ଗୋଠରେ ପହଞ୍ଚାଇବା ପରେ କବାଟ କିଳି ଦେଉଥିଲେ। ତା'ପରେ ମାଲିକ ସେମାନଙ୍କର କୌଣସି ପ୍ରକାର ଖବର ଅନ୍ତର ନେଉନଥିଲେ। କିନ୍ତୁ କୁକୁରମାନଙ୍କର ଆରାମ, ଖାଇବା ପିଇବା ପାଇଁ ସମସ୍ତ ପ୍ରକାର ଖବର ଅନ୍ତର ରଖୁଥିଲେ। ମେଷପାଳକ କୁକୁରମାନଙ୍କୁ କେବେ ମଧ୍ୟ ଭୋକିଲା ରଖୁନଥିଲେ। କୁକୁରମାନଙ୍କର ଯତ୍ନରେ ଅବହେଳା ସେ ମଧ୍ୟ କେବେ ହେଲେ କରୁନଥିଲେ। ଏହା ଦେଖି ମେଣ୍ଢାମାନଙ୍କର ଦଳପତିର ବହୁତ ଦୁଃଖ ହେଲା ମନରେ। ଦିନେ ସେ ମେଣ୍ଢାପାଳକଙ୍କୁ ଯାଇ କହିଲା, "ମହା ତାଜୁବର କଥା ଆଜ୍ଞା! ଆମେମାନେ ସବୁ ଦିଗରୁ ଆପଣଙ୍କର କର୍ମରେ ଆସୁଛୁ ମହାଶୟ! କିନ୍ତୁ ଆପଣ ଆମର କୌଣସି ଖିଆଲ ରଖୁନାହାନ୍ତି। କିଏ ଖାଇଲା, କିଏ ନ ଖାଇଲା ଇତ୍ୟାଦି ବିଷୟରେ। କିନ୍ତୁ କୁକୁରମାନେ ଆପଣମାନଙ୍କର କ'ଣ ଏଭଳି କାମ କରୁଛନ୍ତି ଯେ ଆପଣ ସଦାସର୍ବଦା ତାଙ୍କ ପାଇଁ ଉଦ୍ବିଗ୍ନ ରହୁଛନ୍ତି। ସେମାନଙ୍କର ଖାଇବା ପିଇବାରେ ବିଶେଷ ଦୃଷ୍ଟି ଦେଉଛନ୍ତି। ସବୁ ଦିଗରେ ସେମାନଙ୍କୁ ଆରାମ ଦେବାରେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଆପଣ ଆମର ଉଲ୍ କାଟି ସେଥିରେ କମ୍ବଳ ତିଆରି କରୁଛନ୍ତି। ତାହାକୁ ବଜାରରେ ବିକ୍ରି କରି ଭଲ ପଇସା ରୋଜଗାର କରୁଛନ୍ତି। ତା'ଛଡ଼ା ଆପଣମାନେ ଆମର କ୍ଷୀର ପିଉଛନ୍ତି। ଦରକାର ବେଳେ ଆମକୁ କାଟି ଆପଣ ଖାଉଛନ୍ତି। ଏତେ ଉପକାର ଆମମାନଙ୍କଠାରୁ ପାଉଛନ୍ତି, ଅଥଚ ଆମମାନଙ୍କ ପ୍ରତି ଏତେ ଅବହେଳା କାହିଁକି? କିନ୍ତୁ କୁକୁରମାନେ ତ ସଦାସର୍ବଦା ଆରାମରେ ରହୁଛନ୍ତି। ତାଙ୍କ ପ୍ରତି ଆପଣ ଏତେ ଉଦାର କାହିଁକି? ଏତେ ପାତର ଅନ୍ତର କ'ଣ ପାଇଁ କରୁଛନ୍ତି ଆପଣ? ଏକଥା ଶୁଣି ମେଷପାଳକ ଚୁପ୍ ରହିଲେ। କିଛି ମଧ୍ୟ କହିଲେ ନାହିଁ। ପରନ୍ତୁ ଗୋଟିଏ କୁକୁର ମୋଟେ ଚୁପ୍ ରହି ପାରିଲା ନାହିଁ। ସେ ଫଟକରି ଉତ୍ତର ଦେଲା କି, "ତୁମେମାନେ ସବୁ ପାଗଳ ଅଟ। ଭଗବାନ ତୁମମାନଙ୍କ ମୁଣ୍ଡରେ ଟିକିଏ ହେଲେ ବୁଦ୍ଧି ଦେଇନାହାନ୍ତି। ଟିକିଏ ଚିନ୍ତା କର ତ, ଯଦି ଆମେମାନେ ତୁମର ରକ୍ଷା କରୁନଥାନ୍ତୁ, ତେବେ ଗଧିଆ, ବାଘ ଇତ୍ୟାଦି ପଶୁମାନେ ତୁମମାନଙ୍କୁ ମାରି ତୁମ ମାନଙ୍କର ବଂଶ ଲୋପ କରି ଦେଇଥାନ୍ତେ ନା ନାହିଁ? ତେବେ ମାଲିକ ଆମର ଉପଯୁକ୍ତ ଯତ୍ନ ନେଉଥିବାରୁ ଆମେମାନେ ତୁମକୁ ରକ୍ଷା କରୁଛୁ ନା ବିଭିନ୍ନ ବିପଦରୁ। ଆମେମାନେ ସୁସ୍ଥ ରହିଲେ ସିନା ଯାଇ ତୁମେମାନେ ମଧ୍ୟ ସୁସ୍ଥ ରହିପାରିବ। ନ ହେଲେ ହିଂସ୍ର ପ୍ରାଣୀଙ୍କ ଆହାର ହୋଇଯାଇଥାନ୍ତ।" ମେଣ୍ଢାମାନଙ୍କର ଦଳପତି କହିଲା, "ଠିକ୍ କଥା, ମାନୁଛି ଆମେମାନେ ତୁମ ମାଲିକର କାମରେ ନୁହେଁ, ତୁମେମାନେ ଆମର କାମରେ ଆସୁଛ ପ୍ରତିଦିନ। ଆଚ୍ଛା, ଏଥର ଆମ ମୁଣ୍ଡରେ ପଶିଲା କି ସଂସାରରେ କୌଣସି ବସ୍ତୁ ନାହିଁ ଯାହା ବେକାର ରହୁଛି। ସେ ସବୁ କିଛି ନା କିଛି କାମରେ ଦିନେ ନା ଦିନେ ଅବଶ୍ୟ ଆସିବ।" I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଜୟ ଜଗନ୍ନାଥ।